ସମସ୍ତଙ୍କୁ ନମସ୍ତେ ଓମ୍। ଏଇଟା ହଉ ଦେଖ, ଏଇଟା ଆମେ ଧରିଛେ, ଏଇଟା ଜଳ ନେତ୍ରୀ ହେଲା। ଏଇଟା ହଉଛି ଆମର ଆଖି ପାଇଁ ବହୁତ ଭଲ ମେଡ଼ିସିନ। ଆଉ ଯେତିକି ଆମର ରହୁଛି ନାକର ଯେତିକି କଫ ରହୁଛି, ଯେଉଁ କହନ୍ତି ଆମେ ଯେଉଁ ବଲ୍ମ କହନ୍ତି ହେଲା, ସେଇଟାକୁ ସଫା କରିବା ପାଇଁ ଏଇଟା ହଉ ସବୁଠୁ ବେଷ୍ଟ ଜିନିଷ। ବହୁତ ସିମ୍ପଲ ଜିନିଷ, କିନ୍ତୁ ଏଇଟାକୁ କରିବାର ଟିକେ ସାହସ ଟିକେ ଦରକାର। ତ ଆମେ କ'ଣ କରିବା, ପ୍ରଥମେ କ'ଣ ଦେଖିବା, ତା ପୂର୍ବ ରାତିରୁ ଟିକେ ନାକରେ ଟିକେ ତେଲ ପକାଇ ଦେଇଥିବା ହେଲା। ତେଲ ପକାଇଦେଲେ ଆମେ ପୋଡ଼ିବ ନାହିଁ। ତ ମୁଁ ଏବେ କରୁଛି, ତାପରେ ତମେ ଟିକେ ଦେଖ, ତାପରେ ତମେମାନେ ଏଇଟା ଗୋଟେ ଗୁରୁଙ୍କ ଆଗରେ ହିଁ ପ୍ରାକ୍ଟିସ୍ କରିବା ଉଚିତ। ଏଇଟା ଆଇ ପାଇଁ ଠିକ୍ ରହିବ, ତା ସହିତ ଆମର ଯେଉଁ ବଲ୍ମ ଭାବ ତା ପାଇଁ ମଧ୍ୟ ଠିକ୍ ରହିବ, ଯେଉଁ କଫରୁ ନିବୃତ ରହିବା ପାଇଁ ଆମେ ଏଇଟା କରିପାରିବା। ଦେଖ ପ୍ରଥମେ କ'ଣ କରିବା, ଏଇଟା କରିବା ପୂର୍ବରୁ ଆମେ କ'ଣ କରିଯିବା, ଟିକେ ପ୍ରାକ୍ଟିସ୍ କରିବା, କେଉଁଟା ଶ୍ୱାସ ନେବାର ପ୍ରାକ୍ଟିସ୍ କରିବା। ନାକ ପଟେ ଗୋଟେ ପଏଣ୍ଟ ମନେ ରଖ, ନାକ ପଟେ ଜମାରୁ ଶ୍ୱାସ ନେବା ନାହିଁ, ଓନ୍ଲି ପାଟି ପଟେ କି ନେବା। ପ୍ରଥମ ପଏଣ୍ଟ ହେଲା ଆମେ ପାଟି ପଟେ ଶ୍ୱାସ ନେବା, ନାକ ପଟେ ଜମାରୁ ନେବା ନାହିଁ। ଆଉ ପ୍ରଥମେ କ'ଣ କରିବା, ଏଇ ଯେଉଁ ଗୋଲିଆଟା ଆମେ ପ୍ରଥମେ ନାକରେ ପୁରା, ଆମେ କ'ଣ କରୁଛେ, ଇଣ୍ଟେକି ଦେଉଛୁ ପ୍ରଥମେ। ତ ଇଣ୍ଟେକିଲେ ନାକରେ ପାଣି ପଳେଇବ ହେଲା। ପ୍ରଥମେ କ'ଣ କରିବା, ଏଇଟାକୁ ଏମିତି ପୁରେଇବା ହେଲା ନା। ଆକୁ ଠିଆ ହେଇ କରିପାରିଲେ ହବ, ଆଉ ବସିକି କଲେ ପାରିଲେ ହବ। ମୁଁ ଗୋଟେ ଠିଆ ହେଇକି ଦେଖାଉଛି, ଆଉ ଗୋଟେ ବସିକି ଦେଖାଉଛି ହେଲା। ଏଇଟା ନାକ ଦେଖ, ପାଟି ପଟେ ଶ୍ୱାସ ନେବା,